बाप रे, ओ भाई ये क्या है? ବିଲେଇ ଲଣ୍ଡିଆବାଜ କରୁ କରୁ ଧରା ପଡିଛି। ଏଠି ଦେଖିଲା ବେଳକୁ ତା ବାତେରା ଗ୍ୟାଙ୍ଗ ବି ଅଛି। ତାକୁ ସମସ୍ତେ ମିଶି ଶସ୍ତା ଫୁଟବଲ ବନେଇ ଦଉଛନ୍ତି। खेलेगा फ्री फायर। अब तू गया बेटा, अब तू गया देख। कुछ जाने तो मेरी माँ मेरा इंतजार कर रही है। ସେଇନା ରାତି ହଉ ହଉ ସମସ୍ତେ ମେଲୋଡି କରୁଛନ୍ତି। ଇଏ ଦେଖି ବିଲେଇ ବି ତା ବାତେରାମି ଦେଖଉଛି। ପୁଣି ସାଉଣ୍ଡ ଶୁଣିକି ସେଠିକି କନେଷ୍ଟବଳ ଆସୁଛି। देख रहा है बिनो? ये क्या हो गया? କନେଷ୍ଟବଳ ଯାଉ ଯାଉ ଇଏ ପୁଣି ନାଚୁଛନ୍ତି। ପୁଣି ସେଠିକି କନେଷ୍ଟବଳ ଆସୁଛି। ବିଲେଇକୁ ଧରି ଦଉଛି। अच्छा बेटे टिकटॉक ये हो। ଏଠି ଏ ମୂଷା ବିଲେଇକୁ ଧରି ଦେଇକି ଏକା ଏକା ମଜା ମାରୁଛି। ସେଇନା ବିଲେଇର ଗ୍ୟାଙ୍ଗ ଗୋଟେ ଫଙ୍କସନ କରୁଛନ୍ତି। What a song baby song by Normax Sound DJ Max. Yo yo. ବିଲେଇକୁ ଟିଭିରେ ଦେଖି ମୂଷାର ପ୍ଲାନ ଧରା ପଡିଛି। ବିଲେଇ ମାଲିକ ଆସି ବିଲେଇକୁ ନେଇ ଯାଉଛି। हे प्रभु